ଡେଲି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଜାତୀୟ ଶିକ୍ଷାନୀତି 2019ର ବିଭିନ୍ନ ଦିଗ ଉପରେ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ଉଦ୍ୟମରେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର କରାଯାଇ ଶିକ୍ଷାନୀତିର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା ପରେ ଏହାର ପ୍ରତ୍ୟାହାର ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ନିଷ୍ପତ୍ତି ଭିତ୍ତିରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଆଜି ବାଲେଶ୍ୱର ଜିଲ୍ଲାରେ ଅଙ୍ଗନବାଡ଼ି ସମାବେଶ ଅନୁଷ୍ଠିତ ହୋଇଯାଇଛି। 6 ଦଫା ସମ୍ବଳିତ ଦାବି ମଧ୍ୟରେ ICDSକୁ ସ୍ଥାୟୀ ମନ୍ତ୍ରାଳୟ ଜରିଆରେ ସ୍ଥାୟୀ ବ୍ୟବସ୍ଥାରେ ପରିଚାଳନା କରିବା, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପାର୍କ ବିଦ୍ୟାଳୟ ଅନୁଷ୍ଠାନ ଭାବେ ପ୍ରତିଷ୍ଠା କରିବା, ଅଙ୍ଗନବାଡ଼ି କର୍ମୀ ଓ ମିନି କର୍ମୀମାନଙ୍କୁ ପାର୍କ ବିଦ୍ୟାଳୟ ଶିକ୍ଷୟିତ୍ରୀ ଏବଂ ସହାୟକମାନଙ୍କୁ ସହକାରୀ ଶିକ୍ଷୟିତ୍ରୀ ଭାବେ ମାନ୍ୟତା ଦେଇ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କ ସହ ସମାନ ହାରରେ ବେତନ ପ୍ରଦାନ, ବିଦ୍ୟାଳୟରେ ନାମ ଲେଖା ବେଳେ ଅଙ୍ଗନବାଡ଼ିରୁ ଅଧ୍ୟୟନ ଶେଷ କରିଥିବା ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଇବା, ICDSରେ ଖାଦ୍ୟ ଯୋଗାଣ ସମେତ କୌଣସି କାର୍ଯ୍ୟରେ ଘରୋଇକରଣ ଓ ଠିକାଦାରୀ ବନ୍ଦ କରିବା, ପାର୍କ ବିଦ୍ୟାଳୟ ଅନୁଷ୍ଠାନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆବଶ୍ୟକ ଭିତ୍ତିଭୂମି ଯୋଗାଇବା ଇତି ଦାବି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି। ଏହି ପୃଷ୍ଠଭୂମିରେ ସରକାର ଏହି ଶିକ୍ଷାନୀତି ପ୍ରତ୍ୟାହାର ଅଥବା ହିତାଧିକାରୀଙ୍କ ପରାମର୍ଶରେ ସଂଶୋଧନ ନକଲେ ଆସନ୍ତା 13 ଡିସେମ୍ବରରେ ଅଙ୍ଗନବାଡ଼ି କର୍ମୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ବିଧାନସଭା ସମ୍ମୁଖରେ ବିଶାଳ ଗଣବିକ୍ଷୋଭ କରିବାର ସୂଚନା ଦେଇଥିଲେ। ଏହି ସମାବେଶରେ AITUCର ଜାତୀୟ ପରିଷଦ ସଦସ୍ୟ ଜୟନ୍ତ ଦାସ ଉଦ୍ବୋଧନ ଦେଇ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ସମେତ ସମଗ୍ର ଦେଶରେ ଛାତ୍ର ସମାଜ ସରକାରଙ୍କ ଶିକ୍ଷା ସଂକୋଚନକାରୀ ଓ ଛାତ୍ର ଲୁଣ୍ଠନକାରୀ ଜାତୀୟ ଶିକ୍ଷାନୀତି 2019 ବିରୋଧରେ ବ୍ୟାପକ ଛାତ୍ର ଆନ୍ଦୋଳନ ଚାଲିଥିବା ବେଳେ ପାର୍କ ବିଦ୍ୟାଳୟ ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାମାନେ ICDS ଜରିଆରେ ପାଇ ଆସିଥିବା ସୁବିଧା ଛଡ଼ାଇ ନେବା, ଏହି ଶିକ୍ଷାନୀତିରେ ICDSକୁ ବନ୍ଦ କରିବାର ଷଡ଼ଯନ୍ତ୍ରମୂଳକ ପ୍ରସ୍ତାବ ରଖାଯାଇଥିବାରୁ ଏହା ବିରୁଦ୍ଧରେ ଅଙ୍ଗନବାଡ଼ି କର୍ମୀ, ମିନି କର୍ମୀ, ସହାୟିକା, ଅଙ୍ଗନବାଡ଼ି ସୁପରଭାଇଜର, CDPO ସମେତ ବିଦ୍ୟାଳୟର ପାଚିକା ସହାୟିକା, ବିଦ୍ୟାଳୟଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଓ ଛାତ୍ର ସମାଜ ଐକ୍ୟବଦ୍ଧ ହୋଇ ଶିକ୍ଷାର କେନ୍ଦ୍ରୀକରଣ, ଘରୋଇକରଣ, ବ୍ୟବସାୟୀକରଣ ଓ ପୁଞ୍ଜିପତିଙ୍କ ବ୍ୟବସାୟିକ ଲାଭ ପାଇଁ ଶିକ୍ଷାକୁ ଧ୍ୱଂସ କରିବା ବିରୁଦ୍ଧରେ ଦେଶବ୍ୟାପୀ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆନ୍ଦୋଳନ ପ୍ରାରମ୍ଭରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ ଜାତୀୟ ଶିକ୍ଷାନୀତି ସମ୍ପର୍କୀୟ 6 ଦଫା ଦାବି ସମେତ ବାଲେଶ୍ୱର ଜିଲ୍ଲାରେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସମାଧାନ ହୋଇନଥିବା 20 ଦଫା ଦାବି ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରି ପୂରଣ କରିବା ପାଇଁ ଦାବି କରିଥିଲେ। ଏହି ସମାବେଶରେ ସୁଷମା ପାତ୍ର, ଶାନ୍ତିପ୍ରିୟା ଜେନା, ପୂର୍ଣ୍ଣିମା ଦେ, ଅନୁପମା ଗିରି, ନିଶାମଣି ନାୟକ, ଲକ୍ଷ୍ମୀପ୍ରିୟା ମିଶ୍ର, ଅନ୍ନପୂର୍ଣ୍ଣା ପ୍ରଧାନ, ଜିତାରାଣୀ ସିଂ, ମିନତୀ ଆଚାର୍ଯ୍ୟ, ରିଙ୍କି ହାଲଦାର, ପ୍ରତିଭା ନାୟକ, ମନୋରମା ପରିଡ଼ା, ମମତା ଦାସ ମହାପାତ୍ର, ସୁଜାତା ମିଶ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ। ବିଜୟ ଜେନା, କାର୍ଯ୍ୟକାରୀ ସଭାପତି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାର ଯେଉଁ ଜାତୀୟ ଶିକ୍ଷାନୀତି ଆଣିଛନ୍ତି, ଯେଉଁ ଶିକ୍ଷାନୀତିରେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ କରି ଏ ଯେଉଁ ସ୍କିମ୍କୁ ଧ୍ୱଂସ କରି ଆମେ ଉଦ୍ୟମ କରୁଛନ୍ତି, ତା ବିରୁଦ୍ଧରେ ଆଜିର ଆନ୍ଦୋଳନ। ଆଜିର ମୁଖ୍ୟ ଦାବି ହେଉଛି ଯେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ଦେବା, ଏବଂ ଅଙ୍ଗନବାଡ଼ି ଶିକ୍ଷକମାନଙ୍କୁ, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିକ୍ଷକର ମାନ୍ୟତା, ଏବଂ ସହାୟିକାମାନଙ୍କୁ ପ୍ରାଥମିକ ସହକାରୀ ଶିକ୍ଷକ ମାନ୍ୟତା, ଯୋଜନାର ସ୍ଥାୟୀକରଣ, ଏସବୁ ଡିମାଣ୍ଡ ଉପରେ ଆଜି ସମଗ୍ର ଓଡ଼ିଶାରେ ସବୁବେଳେ ଦାବି ପତ୍ର ଦିଆହେଉଛି ଏବଂ ବିକ୍ଷୋଭ ଅନୁଷ୍ଠିତ ହେଉଛି। ସରକାର ୟା ଭିତରେ ଜାତୀୟ ଶିକ୍ଷାନୀତି 2019 ପ୍ରକାଶ କରିଛନ୍ତି। ଯେଉଁ ଜାତୀୟ ଶିକ୍ଷାନୀତି ପ୍ରଣୀତ ହେଲେ ପ୍ରାକ୍ ବିଦ୍ୟାଳୟ ଶିଶୁମାନେ ତାଙ୍କ ମେଲ୍ ନ୍ୟୁଟ୍ରିସନ୍ କଣ୍ଟ୍ରୋଲ, ତାମାନେ ପୁଷ୍ଟିହୀନତା ଦୂରୀକରଣ କାର୍ଯ୍ୟକ୍ରମରୁ ବଞ୍ଚିତ ହେବେ। ଗର୍ଭବତୀ ପ୍ରସୂତି ମହିଳାମାନେ ସେଥିରୁ ବଞ୍ଚିତ ହେବେ। ସରକାର ICDSକୁ ବନ୍ଦ କରିବାର ଷଡ଼ଯନ୍ତ୍ର କରିଛନ୍ତି, ଏବଂ କମ୍ପାନୀମାନେ, ଯେଉଁ ପ୍ରାଇଭେଟ୍ କମ୍ପାନୀମାନେ ଯେଉଁ ସ୍କୁଲ ଖୋଲୁଛନ୍ତି, ତାଙ୍କ ବେପାର ବଢ଼ାଇବା ପାଇଁ ସରକାର ଇଚ୍ଛାକୃତ ଭାବରେ ଏଭଳି ଏକ ଉଦ୍ୟମ କରିଛନ୍ତି। ଯଦି ଏ ଜାତୀୟ ଶିକ୍ଷାନୀତି ପ୍ରଣୀତ ହୁଏ, ତାହେଲେ ଅଙ୍ଗନବାଡ଼ି ଶିକ୍ଷା କେନ୍ଦ୍ର ବନ୍ଦ ହେବ। ବନ୍ଦ ହେଲେ ଶିଶୁମାନେ ତ ବଞ୍ଚିତ ହେବେ, ଗର୍ଭବତୀ ପ୍ରସୂତି ମହିଳାମାନେ ବଞ୍ଚିତ ହେବେ, ଏବଂ ଦେଶରେ ଯେଉଁ 75 ମସିହା ଠାରୁ ପ୍ରଣୀତ ହୋଇଆସିଥିଲା ପୁଷ୍ଟିହୀନତା ଦୂରୀକରଣ ପାଇଁ ସରକାରୀ ଯୋଜନା, ସେଟା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ଏବଂ ଏହା ପଛରେ ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେ ସାର୍ବଜନୀନ ଶିକ୍ଷାକୁ ବନ୍ଦ କରାଇବେ, ପ୍ରାଇଭେଟ୍ କମ୍ପାନୀମାନେ ଯେମିତି ରିଲାଏନ୍ସ ୟୁନିଭର୍ସିଟି ଅଫ୍ ଏକ୍ସେଲେନ୍ସ ନାଁରେ ଯେଉଁଭଳି ବେପାର ଆରମ୍ଭ କରିଦେଇଛନ୍ତି, ୟୁନିଭର୍ସିଟି ନଥାଇକି ତାକୁ 1000 କୋଟି ଟଙ୍କା ଦେଲେଣି, କିନ୍ତୁ ଏ ସଂସ୍ଥାମାନଙ୍କୁ ପ୍ରଶଂସା କରିଥିଲା ବେଳେ ନୀତିରେ
ଯେ ଏମାନେ ମେଲ୍ ନ୍ୟୁଟ୍ରିସନ୍ କଣ୍ଟ୍ରୋଲରେ ସଫଳ ହୋଇଛନ୍ତି, କିନ୍ତୁ ତାଙ୍କରି ତଣ୍ଟି କାଟିକି ତାକୁ ବନ୍ଦ କରିବାର ଷଡ଼ଯନ୍ତ୍ର କରୁଛନ୍ତି। ଏ ଶିକ୍ଷାନୀତି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କର, ନହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରି ସ୍କୁଲ ଇନଷ୍ଟିଚ୍ୟୁସନ୍ ଭାବରେ ଗ୍ରହଣ କର। ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରି ସ୍କୁଲ ଟିଚର, ଅଙ୍ଗନବାଡ଼ି ମିନି କର୍ମୀମାନଙ୍କୁ ପ୍ରି ସ୍କୁଲ ଟିଚର, ହେଲ୍ପରମାନଙ୍କୁ ଆସିଷ୍ଟାଣ୍ଟ ଟିଚର ହିସାବରେ ଗ୍ରହଣ କରିକି ତାଙ୍କୁ ସମାନ ହାରରେ ବେତନ ଦିଅ। ପ୍ରାଇମେରୀ ସ୍କୁଲର ଟିଚରମାନଙ୍କର ସମାନ ହାରରେ ବେତନ ଦିଅ ଏବଂ ୟା ପାଇଁ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା କରାଅ। ଏସ୍ଏନ୍ପି ବ୍ୟବସ୍ଥା ଯେଉଁଠି ହେଉଛି ଗରମ ରନ୍ଧା ଖାଦ୍ୟ, ତାକୁ ପ୍ରାଇଭେଟାଇଜେସନ୍ କରିବା, ସେଟା ବନ୍ଦ କରିକି ଗରମ ଭାବରେ ରୋଷେଇ କରିକି ଯେମିତି ହେଲ୍ପର ବା ଇଏ ମିଡ୍ ଡେ ମିଲ୍ କୁ ରୋଷେଇ କରିକି ଦେବେ ସେ ବ୍ୟବସ୍ଥା କରାଯାଉ। ଏଇଟା ଜାଣି ଜାଣିକି ସାଇଣ୍ଟିଷ୍ଟ ମାନେ ପ୍ରସ୍ତାବ ଦେଇଥିଲେ, ତାକୁ କାର୍ଯ୍ୟକାରୀ କରାହଉଥିଲା। ସରକାର ଯେଉଁ ଆତ୍ମହତ୍ୟା ବାଟ ଧରିଛନ୍ତି, ଧ୍ୱଂସ ବାଟ ଧରିଛନ୍ତି, ଏହାକୁ କୌଣସି ମତେ କାର୍ଯ୍ୟକାରୀ କରିବାକୁ ଦିଆଯିବ ନାହିଁ। ଜାତୀୟ ଶିକ୍ଷାନୀତି ପ୍ରତ୍ୟାହାର ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ପ୍ରତିଭାପାଲ ନିଖିଳ ସହ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ବାଲେଶ୍ୱର ଜିଲ୍ଲା କମିଟି ସଭାପତି। ଆଜି ଆମେ ଚିଠା ଜାତୀୟ ଶିକ୍ଷାନୀତି 2019 ଯେଉଁ ସରକାର ପ୍ରଣୟନ କରିଛନ୍ତି ସେଥିରେ ସମନ୍ୱିତ ଶିଶୁ ବିକାଶ ଯୋଜନାକୁ ବନ୍ଦ କରିବା ସହିତ ଅଙ୍ଗନବାଡ଼ି କର୍ମୀ, ମିନି କର୍ମୀ ଓ ସହାୟିକାମାନଙ୍କର ଭବିଷ୍ୟତକୁ ଅନ୍ଧାର କରିବାକୁ ଯାଉଛନ୍ତି। ତା ସହିତ ଛୋଟ ଛୋଟ କମଳମତି ପିଲାଙ୍କର ମଧ୍ୟ ଭବିଷ୍ୟତ, ଏପରିକି ଗୋଟିଏ ଜାଗାରେ କରୁଛନ୍ତି, ଏତେ କମଳମତି ପିଲା ଗୋଟିଏ ଜାଗାକୁ ଯାଇକି ପଢ଼ିବା ସମ୍ଭବ ନୁହେଁ, ବିଦ୍ୟାଳୟର ଅନୁପସ୍ଥିତ ହ୍ରାସ ବୃଦ୍ଧି ପାଇବ। ସହିତ ଯେଉଁ କମ୍ୟୁନିଟି କିଚେନ ନାମରେ ବିଭିନ୍ନ କମ୍ପାନୀ ଅକ୍ଷୟ ଫାଉଣ୍ଡେସନ ମାଧ୍ୟମରେ ଯେଉଁ ଖାଦ୍ୟ ଗରମ ରନ୍ଧା ଖାଦ୍ୟ ପ୍ରଦାନ କରିବ ତାହା ମଧ୍ୟ ସମସ୍ତ ପାଇଁ ହିତ ନୁହେଁ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଦାବି କରୁଛୁ ଏହାକୁ ପ୍ରତ୍ୟାହାର କରାଯାଉ, ନଚେତ ଆମକୁ ପ୍ରାକ୍ ବିଦ୍ୟାଳୟର ମାନ୍ୟତା, ଅଙ୍ଗନବାଡ଼ି କର୍ମୀ ମିନି କର୍ମୀଙ୍କୁ ଶିକ୍ଷୟତ୍ରୀର ମାନ୍ୟତା ଦିଆଯାଉ ଏବଂ ସହାୟିକାମାନଙ୍କୁ ଆସିଷ୍ଟାଣ୍ଟ ଶିକ୍ଷୟତ୍ରୀର ମାନ୍ୟତା ଦିଆଯାଉ ଆଜି ଦାବି କରୁଛେ। ଏବଂ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦିଆଯିବ ପ୍ରଦାନ କରାଯିବ ଏବଂ କିଛି ଜିଲ୍ଲାର ମଧ୍ୟ ଦାବି ରହିଛି ଯେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତ୍ୟେକ କେନ୍ଦ୍ରକୁ, ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ୟାସ ଆଉ ଇଲେକ୍ଟ୍ରି ସଂଯୋଗ ଏବଂ ଚାଉଳ ଯେଉଁ ପ୍ରଦାନ କରାଯାଉଛି ତାକୁ ଓଜନ ମେସିନ୍ର ବ୍ୟବହାର ଏବଂ ଯେଉଁଠି ସ୍ଥାୟୀ ନାହିଁ, ଯେଉଁଠି ଭଡ଼ା ଘର ପ୍ରଦାନ ନାହିଁ ବା ସ୍ଥାୟୀ ଘର ନାହିଁ ସେଠି ଅଙ୍ଗନବାଡ଼ି କେନ୍ଦ୍ରଙ୍କ ଗୃହରେ ଯେପର୍ଯ୍ୟନ୍ତ ନ ହୋଇଛି ସେପର୍ଯ୍ୟନ୍ତ ଚାଲୁ ରଖିବା ପାଇଁ ଆମେ ବିଭିନ୍ନ ଦାବି ଏହିଭଳି 20 ଦଫା ଦାବି ରଖିଛୁ।